ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଗର୍ଭଗୀତା ଏକ ଅମୂଲ୍ୟ ଶିକ୍ଷା ଅଟେ। ଶ୍ରୀମଦ୍ ଭଗବତ ଗୀତାରେ ମୋଟ 18 ଅଧ୍ୟାୟ ଅଛି, ଯେଉଁଥିରେ ମୋଟ 700 ଶ୍ଲୋକ ଅଛି। ଏହି ଗର୍ଭଗୀତା ଶ୍ରୀମଦ୍ ଭଗବତ ଗୀତାର ହିଁ ଏକ ଭାଗ ଅଟେ। ଯେଉଁ ପ୍ରକାରେ ମନ୍ଦିରର ଗର୍ଭଗୃହରେ ଭଗବାନ ବାସ କରିଥାନ୍ତି, ଠିକ୍ ସେମିତି ଭଗବତ ଗୀତାର ମୁଖ୍ୟ ଜ୍ଞାନ ଗର୍ଭଗୀତାରେ ହିଁ ଅଛି। ଗର୍ଭଗୀତାରେ ଜୀବର ଜନ୍ମ ଏବଂ ମୃତ୍ୟୁର ସମ୍ପୂର୍ଣ୍ଣ ଜ୍ଞାନ ସମାହିତ ହୋଇଛି। ନିଜର ପରମ କଲ୍ୟାଣ ପାଇଁ ପ୍ରତ୍ୟେକ ମନୁଷ୍ୟକୁ ଏହାର ଶ୍ରବଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବଚନ, ଯେଉଁ ପ୍ରାଣୀ ଏହି ଗର୍ଭଗୀତା ଜ୍ଞାନର ସଦ୍ଭାବନା ସହିତ ବିଚାର କରିବ ଏବଂ ଚିନ୍ତନ କରିବ, ସେ କେବେ ପୁଣି ଥରେ ଏହି ଗର୍ଭବାସକୁ ଆସିନଥାଏ। ତାକୁ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଯାଇଥାଏ, ଆଉ ଏହିପରି ପବିତ୍ର ଆତ୍ମାକୁ ଭଗବାନଙ୍କ ଶ୍ରୀଚରଣେ ସ୍ଥାନ ମିଳିଥାଏ। ସେଥିପାଇଁ ଆମ ସମସ୍ତଙ୍କୁ ଗର୍ଭଗୀତାର ଅନୁଶୀଳନ ଅବଶ୍ୟ କରିବା ଆବଶ୍ୟକ। ଗର୍ଭାବସ୍ଥା ସମୟରେ ମା ତାର ସନ୍ତାନର ଭାଗ୍ୟ ମଧ୍ୟ ନିର୍ମାଣ କରିଥାଏ। ସେଥିପାଇଁ ଏହି ମାନ୍ୟତା ଅଛି ଯେ ଯେଉଁ ଗର୍ଭବତୀ ସ୍ତ୍ରୀ ଏହି ଗର୍ଭଗୀତାର ନିତ୍ୟ ଶ୍ରବଣ କରିଥାଏ ଆଉ ଚିନ୍ତନ କରିଥାଏ, ତାକୁ ଗର୍ଭାବସ୍ଥା ସମୟରେ ଆସୁଥିବା ବିଭିନ୍ନ ସମସ୍ୟା ଏବଂ ପୀଡ଼ାକୁ ଅତି ସହଜରେ ପାର କରିଦେଇଥାନ୍ତି। ତାଙ୍କର ଗର୍ଭସ୍ଥ ଶିଶୁ ଶ୍ରେଷ୍ଠ ବୁଦ୍ଧି ଏବଂ ଶ୍ରେଷ୍ଠ ଆଚରଣ ଏବଂ ଶ୍ରେଷ୍ଠ ସଂସ୍କାର ସହ ଗ୍ରହଣ କରିଥାଏ। ଜନ୍ମ ହେଲା ପରେ ସେ ଆଦର୍ଶ ଜୀବନ ବ୍ୟତୀତ କରିଥାଏ। ଏହି ପ୍ରକାରେ ଗର୍ଭାବସ୍ଥା ସମୟରେ ଗର୍ଭଗୀତାକୁ ପ୍ରତ୍ୟେକ ଦିନ ପଢ଼ିବା ଏବଂ ଶୁଣିବା ଦ୍ୱାରା ଏକ ଶ୍ରେଷ୍ଠ ବୁଦ୍ଧି ଓ ସଂସ୍କାରୀ ସନ୍ତାନର ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ, ଏହି ଚିନ୍ତନ ଟିଭି ମାଧ୍ୟମରେ ଏହି ମୁଖ୍ୟ ଗ୍ରନ୍ଥର ପାଠ ଶ୍ରଦ୍ଧାପୂର୍ବକ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଚିନ୍ତନ ଟିଭିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଶୁଭ ଫଳ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ଗର୍ଭଗୀତା ଭଗବାନ ଶ୍ରୀକୃଷ୍ଣ ଏବଂ ଧନୁର୍ଧର ଅର୍ଜୁନଙ୍କ ମଧ୍ୟରେ ଏକ ଏମିତି ଦିବ୍ୟ ସମ୍ବାଦ ଅଟେ, ଯେଉଁଥିରେ ଅର୍ଜୁନ ଉତ୍ସୁକତାର ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରାଣୀ ମାତ୍ରକେ କଲ୍ୟାଣ ପାଇଁ ଅର୍ଜୁନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ତାଙ୍କର ଜିଜ୍ଞାସାକୁ ଶାନ୍ତ କରୁଛନ୍ତି। ଅର୍ଜୁନ ପଚାରୁଛନ୍ତି, ହେ ମଧୁସୂଦନ, ଦୟାକରି ଆପଣ ମୋତେ କୁହନ୍ତୁ, ଯେତେବେଳେ ପ୍ରାଣୀ ଗର୍ଭଯୋନିକୁ ଆସିଥାଏ, ସେ ତାର କେଉଁ ଗୁଣଦୋଷ ପାଇଁ ଆସିଥାଏ? ପ୍ରାଣୀ ଜନ୍ମ ପୂର୍ବରୁ ଗର୍ଭରେ କଷ୍ଟ ପାଇଥାଏ, ଆଉ ଜନ୍ମ ସମୟରେ ମଧ୍ୟ ଅସହନୀୟ ପୀଡ଼ା ପାଇଥାଏ, ଆଉ ଏହାପରେ ମଧ୍ୟ ସେ ବିଭିନ୍ନ କଷ୍ଟ କାରଣରୁ ଦୁଃଖ ପାଇଥାଏ। ଶେଷରେ ବୁଢ଼ା ହେଲା ପରେ ତାକୁ ଆହୁରି ଅନେକ ରୋଗମାନେ ଘେରି ଯାଇଥାନ୍ତି, ଆଉ ଶେଷରେ ତାର ମୃତ୍ୟୁ ହୋଇଥାଏ। ତେଣୁ ହେ ଭଗବାନ, କୃପା କରି ମୋତେ କୁହନ୍ତୁ ଯେ ଏମିତି କେଉଁ କାର୍ଯ୍ୟ ଅଛି ଯାହାକୁ କଲେ ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇପାରିବ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହୁଛନ୍ତି, ଜନ୍ମ ମୃତ୍ୟୁର ବନ୍ଧନ ତ ସେହି ପ୍ରାଣୀଙ୍କ ଭାଗ୍ୟରେ ଥାଏ ଯେଉଁମାନେ ଏହି ସଂସାରରେ କ୍ରିୟାନ୍ୱିତ ହୋଇଥାନ୍ତି। ଯେଉଁ ପ୍ରାଣୀ ସଂସାରରେ ନଷ୍ଟ ହେଉଯାଉଥିବା ପଦାର୍ଥକୁ ପ୍ରେମ କରିଥାନ୍ତି, ସେମାନେ ସଂସାରର ନଶ୍ୱର ବସ୍ତୁ ପ୍ରତି ଇଚ୍ଛା ରଖିଥାନ୍ତି। ଏହି ପଦାର୍ଥକୁ ମୁଁ ପାଇଛି, ଏହି ପଦାର୍ଥ ମୁଁ ପାଇବାକୁ ଚାହୁଁଛି, ଏହିସବୁ ଚିନ୍ତା ଏ ପ୍ରାଣୀ ମନରୁ କେବେ ହେଲେ ବାହାରି ନଥାଏ। ଅଷ୍ଟପ୍ରହର ସେ ମାୟାକୁ ହିଁ ମାଗିଥାଏ। ଏହି ମୃତ୍ୟୁଲୋକରେ ଜନ୍ମ ନେବା ପରେ ପ୍ରତ୍ୟେକ ଜୀବାତ୍ମା ଏହି ସଂସାରର ମାୟା ଦ୍ୱାରା ପ୍ରେରିତ ହୋଇ ଭୌତିକ ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ଆଉ ଯେତେବେଳେ ଜୀବର ଅନ୍ତିମ ସମୟ ଆସିଥାଏ, ସେ ତାର ଅଧା ଅଧୁରା ଇଚ୍ଛା ବିଷୟରେ ଭାବିଥାଏ ଆଉ ତାର ପ୍ରାଣତ୍ୟାଗ କରିଥାଏ। ଏସବୁ ଏହି କାରଣ ଯୋଗୁଁ ହୋଇଥାଏ କି ମାନବ ଜାତି କେବେ ହେଲେ ସନ୍ତୁଷ୍ଟ ହୋଇନଥାଏ। ସେ ସବୁବେଳେ ଆଉ କିଛି ମିଳିବ ବୋଲି ଚାହିଁ ରହିଥାଏ। ଏହି କାରଣରୁ ମନୁଷ୍ୟ ବାରମ୍ବାର ଜନ୍ମ ନେଇଥାଏ ଆଉ ମରିଥାଏ। ଏହି ଚକ୍ର ନିରନ୍ତର ଚାଲିଥାଏ। ମନୁଷ୍ୟ ଦୌଲତ ପାଇବାର କାମନାତା କରିଥାଏ, ପରନ୍ତୁ ସେ ଭଗବାନଙ୍କ ପ୍ରତି ବିମୁଖ ହୋଇଯାଇଥାଏ। ସେଥିପାଇଁ ସେ ଅନେକ ଯୋନିରେ ବାରମ୍ବାର ଜନ୍ମ ନେଇ ଜନ୍ମ, ମରଣ ଏବଂ ଗର୍ଭର ଦୁଃଖକୁ ଭୋଗିଥାଏ। ପୁଣି ଅର୍ଜୁନ ପଚାରୁଛନ୍ତି, ହେ ମାଧବ, ସଂସାରର ମୋହମାୟାରୁ ମୁକ୍ତି ପାଇବା ତ ବହୁତ କଠିନ ଅଟେ। ବଡ଼ ବଡ଼ ଋଷି ମୁନି ମଧ୍ୟ ଏଥିରୁ ପାର ପାଇନଥାନ୍ତି, ତେବେ ସାଧାରଣ ଲୋକଙ୍କ କଥା କ'ଣ କହିବା? କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର, ଏହି ପାଞ୍ଚଟି ଏମିତି ଶତ୍ରୁ ଅଟନ୍ତି ଯେଉଁଥିରେ ମନୁଷ୍ୟ ଦିନରାତି ପେଶି ହୋଇଯାଏ। କୃପା କରି ଆପଣ କୁହନ୍ତୁ ଯେ ମନୁଷ୍ୟ ଏଥିରୁ କେମିତି ମୁକ୍ତି ପାଇପାରିବ ଆଉ ପ୍ରଭୁଙ୍କର ଭକ୍ତି କିପରି କରିପାରିବ? କାହିଁକିନା ମନ ତ ପବନ ଭଳି ହୋଇଥାଏ। ତେଣୁ ମନୁଷ୍ୟ କିପରି ତାର ମନକୁ ବଶ କରି ପ୍ରଭୁଙ୍କୁ ଭକ୍ତି କରିପାରିବ, ସେ କଥା ଦୟାକରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଏହା ସତ୍ୟ ଯେ ମନକୁ ବଶ କରିବା ବହୁତ କଷ୍ଟ, କାରଣ ମନ ସର୍ବଦା ଇନ୍ଦ୍ରିୟମାନଙ୍କ ବଶରେ ରହିଥାଏ। ଯେଉଁ ପ୍ରକାର ବିଶାଳ ହାତୀକୁ ଆୟତ୍ତ କରିବା ପାଇଁ ମାହୁନ୍ତ ତାର ଲୁହା ଅଙ୍କୁଶର ସହାୟତା ନେଇଥାଏ, ଠିକ୍ ସେହିପରି ମନୁଷ୍ୟ ନିଜ ମନକୁ ବଶରେ କରିବା ପାଇଁ ଜ୍ଞାନ ରୂପକ ଅଙ୍କୁଶର ଆବଶ୍ୟକତା ରହିଛି। ଭକ୍ତି ଆଉ ଜ୍ଞାନ ଅଭ୍ୟାସ କରିବା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଅହଙ୍କାର କରିବା ଦ୍ୱାରା ଜୀବନ ନର୍କ ସମାନ ହୋଇଯାଏ। ସେହି ମନ ସର୍ବଦା ବ୍ୟାକୁଳ ହେଉଥାଏ ତଥା କେବେ ମଧ୍ୟ ଶାନ୍ତ ହୋଇନଥାଏ। ଅର୍ଜୁନ ପୁଣି ପଚାରୁଛନ୍ତି, ହେ ଜନାର୍ଦ୍ଦନ, କିଛି ପ୍ରାଣୀ ଆପଣଙ୍କୁ ଭକ୍ତି କରିବା ପାଇଁ ଯାଇ ବଣ ଜଙ୍ଗଲରେ ବୁଲିଥାନ୍ତି, ଆଉ କିଛି ପ୍ରାଣୀ ସାଂସାରିକ ମୋହମାୟା ଛାଡ଼ି ଇଆଡ଼େ ସିଆଡ଼େ ବୁଲିଥାନ୍ତି। ତେବେ ଏଥିରୁ କେମିତି ଜଣାପଡ଼ିବ ଯେ ଆପଣଙ୍କର ଭକ୍ତି କିପରି ପ୍ରାପ୍ତ ହୋଇଥାଏ ବୋଲି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯେଉଁ ପ୍ରାଣୀ ମୋତେ ପାଇବା ପାଇଁ ବଣ ଜଙ୍ଗଲରେ ବୁଲିଥାନ୍ତି ତାଙ୍କୁ ସନ୍ନ୍ୟାସୀ କିମ୍ବା ବୈରାଗୀ ବୋଲି କୁହାଯାଏ। ସେମାନେ କେବଳ ଜଟା ବାନ୍ଧିଥାନ୍ତି ଆଉ ଭସ୍ମ ଲଗାଇଥାନ୍ତି, କିନ୍ତୁ ତଥାପି ମଧ୍ୟ ସେମାନେ ମୋର ଦର୍ଶନ କରିପାରନ୍ତି ନାହିଁ, କାହିଁକିନା ବାସ୍ତବରେ ସେମାନଙ୍କ ମନରେ ଭକ୍ତି କିମ୍ବା ପ୍ରେମ ନଥାଏ। ସେମାନେ ତ ଅହଙ୍କାରରେ ବୁଢ଼ି ରହିଥାନ୍ତି। ସେମାନଙ୍କର ତପ କିମ୍ବା ବୈରାଗୀ ହେବାର ଅହଙ୍କାର ମୋ ଭକ୍ତି କରିବାରେ ସେମାନଙ୍କର ବାଧା ଉପୁଜାଇଥାଏ। ଯେଉଁମାନେ ଶୁଦ୍ଧ ମନରେ ମୋର ଭକ୍ତି କରିଥାନ୍ତି, ଯେଉଁମାନେ ଲୋଭ, କ୍ରୋଧ, କାମ ଏବଂ ଅହଙ୍କାର ଠାରୁ ବହୁତ ଦୂରରେ ଥାଆନ୍ତି, ମୁଁ ସେମାନଙ୍କୁ ହିଁ ଦର୍ଶନ ଦେଇଥାଏ। ପୁଣି ଅର୍ଜୁନ ପଚାରୁଛନ୍ତି, ହେ ମଧୁସୂଦନ, ମନୁଷ୍ୟ ଏହି 5 ଗୋଟି ବିକାରରେ ବୁଡ଼ି ରହି ତାର ସାଂସାରିକ ଜୀବନକୁ ନଷ୍ଟ କରିଦେଇଥାଏ। ହେ ମାଧବ, ତାହା କୌଣସି ପାପ ଅଟେ ଯେଉଁ କାରଣରୁ କାହାର ପତ୍ନୀର ମୃତ୍ୟୁ ଅଳ୍ପ ଆୟୁରେ ହୋଇଯାଇଥାଏ, ପିତା ଥାଉ ଥାଉ ପୁତ୍ରର ମୃତ୍ୟୁ ହୋଇଯାଏ, ଆଉ କେଉଁ ପାପ କାରଣରୁ ବ୍ୟକ୍ତି ନପୁଂସକ ହୋଇଯାଏ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତି କାହାଠାରୁ ଋଣ କରି ତାକୁ ଦେଇନଥାଏ, ସେହି ମନୁଷ୍ୟ ଏହି ପାପ କର୍ମ କାରଣରୁ ତାର ପତ୍ନୀକୁ ହରାଇଥାଏ। ଠିକ୍ ସେହିପରି ଯଦି କେହି କାହାର ଅମାନତକୁ ଫେରାଇ ନଥାଏ, ତାର ପୁତ୍ରର ମୃତ୍ୟୁ ହୋଇଯାଏ। ଯେଉଁ ବ୍ୟକ୍ତି କାହାର ସହାୟତା କରିବା ପାଇଁ କଥା ଦେଇ ମଧ୍ୟ ତାର ସହାୟତା କରିନଥାଏ, ସେହି ପୁରୁଷ ନପୁଂସକ ହୋଇଥାଏ। ଏସବୁ ବଡ଼ ଭୟଙ୍କର ପାପ ଅଟେ। ଅର୍ଜୁନ ପୁଣି ପଚାରିଲେ, ମନୁଷ୍ୟ କେଉଁ ପାପ କାରଣରୁ ସର୍ବଦା ରୋଗୀ ହୋଇଥାଏ, ଆଉ କେଉଁ ପାପ କାରଣରୁ ବୋଝ ବୋହୁଥିବା ଗଧର ଜନ୍ମ ନେଇଥାଏ? ସ୍ତ୍ରୀ ତଥା ଗଧର ଜନ୍ମ କେଉଁ ପାପ କାରଣରୁ ହୋଇଥାଏ, ଆଉ ମନୁଷ୍ୟ କେଉଁ ପାପ କାରଣରୁ ଜଘନ୍ୟ ପଶୁ ଜନ୍ମ ପାଇଥାଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ମନୁଷ୍ୟ କନ୍ୟା ଅଥବା ସ୍ତ୍ରୀକୁ ଅନ୍ୟକୁ ବିକ୍ରି କରିବାର କାର୍ଯ୍ୟ କରିଥାଏ, ଅଥବା ଯିଏ କନ୍ୟାଦାନ କରି କନ୍ୟାର ମୂଲ୍ୟ ନେଇଥାଏ, ସେ ସର୍ବଦା ଭୟଙ୍କର ରୋଗରେ ପୀଡ଼ିତ ରହିଥାଏ। ଯିଏ ଅଭକ୍ଷ୍ୟ ଭୋଜନ କରିଥାଏ ଆଉ ମଦ୍ୟପାନ କରିଥାଏ ଆଉ ଅନ୍ୟକୁ ପ୍ରତାରିତ କରିଥାଏ, ସେହି ମନୁଷ୍ୟ ଗଧ ଜନ୍ମ ପାଇଥାଏ। ଯିଏ ଅନ୍ୟ ନ୍ୟାୟରେ ମିଛ ସାକ୍ଷୀ ଦେଇଥାଏ, ସେ ଭାଗ୍ୟହୀନ ସ୍ତ୍ରୀର ଜନ୍ମ ପାଇଥାଏ। ଯିଏ ଭୋଜନ ତିଆରି କରି ପ୍ରଥମେ ଖାଇଦିଏ ଆଉ ପରେ ଭଗବାନଙ୍କୁ ଦେଇଥାଏ କିମ୍ବା ଭୋଗ ଲଗାଇଥାଏ, ସେହି ମନୁଷ୍ୟ ବିଲେଇ କିମ୍ବା ଘୁଷୁରୀ ଯୋନିରେ ଜନ୍ମ ନେଇଥାଏ। ଅର୍ଜୁନ ପଚାରୁଛନ୍ତି, ଏହି ସଂସାରରେ ଯେଉଁ ପ୍ରାଣୀକୁ ଆପଣ ସ୍ୱର୍ଣ୍ଣ ତଥା ଦୌଲତ ଦେଇଛନ୍ତି, ସେମାନେ କେଉଁ ପୁଣ୍ୟ କରିଥିଲେ? ଏହି ସଂସାରରେ ଆପଣ କାହାକୁ ବହୁତ ସୁନ୍ଦର କରି ଗଢ଼ିଛନ୍ତି ତ କାହାକୁ ବହୁତ ଅସୁନ୍ଦର କରି ଗଢ଼ିଛନ୍ତି, କାହାକୁ ଧନୀ ତ କାହାକୁ ଗରିବ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଧନଞ୍ଜୟ, ଯିଏ ଉତ୍ତମ ରୀତିନୀତିରେ କୌଣସି ସୁପାତ୍ରକୁ ସ୍ୱର୍ଣ୍ଣଦାନ କରିଥାଏ, ସେ ଉତ୍ତମ ବାହନ ଆଉ ଧନ ସମ୍ପତ୍ତି ଆଦି ପ୍ରାପ୍ତ କରିଥାଏ। ଯିଏ ଭଗବାନଙ୍କୁ ସାକ୍ଷୀ ମାନି କନ୍ୟାଦାନ କରିଥାଏ, ସେ ଉତ୍ତମ ପୁରୁଷର ଜନ୍ମ ପାଇଥାନ୍ତି। ଯେଉଁ ପ୍ରାଣୀମାନେ ଅନୁଦାନ କରିଥାନ୍ତି, ତାଙ୍କର ଚେହେରା ବହୁତ ସୁନ୍ଦର ହୋଇଥାଏ, ଆଉ ଯେଉଁମାନେ ବିଦ୍ୟାଦାନ କରିଥାନ୍ତି, ସେମାନେ ବିଦ୍ୱାନ ହୋଇଥାନ୍ତି। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ମନୁଷ୍ୟ ଧନ ଏବଂ ସାଂସାରିକ ସୁଖ ପ୍ରତି ଏତେ ମୋହ କାହିଁକି କରିଥାଏ? ଭଗବାନ କହୁଛନ୍ତି, ଯେତେବେଳେ ପ୍ରାଣୀ ମୋ କୃପାରୁ ବଞ୍ଚିତ ହୋଇଯାଏ, ତେବେ ସେ ସାଂସାରିକ ବନ୍ଧନର ମୋହରେ ଆସକ୍ତ ହୋଇଯାଏ। ସିଏ ଧନ ଦୌଲତ ପ୍ରତି ଆହୁରି ମୋହ କରିଥାଏ। ସଂସାରରେ ସମସ୍ତ ବନ୍ଧନ ନାଶଯୁକ୍ତ ଅଟେ। ଏ କଥାକୁ ଜାଣି ବିବେକୀ ପ୍ରାଣୀ ଏସବୁଠାରୁ ଦୂରେ ରହିଥାଏ। ସେ ଭଲ ଭାବରେ ଜାଣିଥାଏ ଯେ ଲାଭ କ୍ଷତି, ଜନ୍ମ ମୃତ୍ୟୁ, ଯଶ ଅପଯଶ ତଥା ମାନ ସମ୍ମାନ ସବୁକିଛି ଈଶ୍ୱରଙ୍କ ଅଧୀନରେ ଅଛି। ସଂସାରରେ ଘଟୁଥିବା ପ୍ରତ୍ୟେକ ଘଟଣା ପରମାତ୍ମାଙ୍କ ଇଚ୍ଛାରେ ହିଁ ହୋଇଥାଏ। ଏହି କାରଣରୁ ବିବେକୀ ପ୍ରାଣୀ ଦୁଃଖ କିମ୍ବା ସୁଖ ଯେକୌଣସି ପରିସ୍ଥିତି ହେଉ, ସେ ସର୍ବଦା ସମାନ ଭାବରେ ରହିଥାନ୍ତି। ଯେଉଁ ବ୍ୟକ୍ତି ସାଂସାରିକ ମୋହକୁ ତ୍ୟାଗ କରି ପବିତ୍ର ସ୍ଥଳଗୁଡ଼ିକର ଦର୍ଶନ କରି ମୋର ନିଷ୍କାମ ଭକ୍ତି କରିଥାଏ, ସେ ରାଜା ସମାନ ସୁଖ ଆଉ ଜ୍ଞାନ ପ୍ରାପ୍ତ କରିଥାଏ। ଏହି ସଂସାରରେ ସମସ୍ତ ବସ୍ତୁ କ୍ଷୟଶୀଳ ଅଟନ୍ତି, କେବଳ ମୋର ଭକ୍ତି ହିଁ ଏମିତି ଏକ ପ୍ରକ୍ରିୟା ଅଟେ ଯାହା କେବେ ବିନାଶ ହୋଇନଥାଏ। ଅର୍ଜୁନ କହୁଛନ୍ତି, ହେ କେଶବ, ମନୁଷ୍ୟ ମଧ୍ୟରେ ଶାରୀରିକ ରୋଗ ତଥା କର୍କଟ, ଶ୍ୱାସରୁଦ୍ଧ, ଅନ୍ଧ ହୋଇଯିବା ତଥା ଶରୀର ପଙ୍ଗୁ ହୋଇଯିବା ଆଦି କେଉଁ କାରଣରୁ ହୋଇଥାଏ? ଏସବୁ ରୋଗ କାହିଁକି ହୋଇଥାଏ? କୃପା କରି କୁହନ୍ତୁ କେଶବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ପ୍ରାଣୀ ମୋ ଭକ୍ତିରୁ ବିମୁଖ ହୋଇ ମାୟାରେ ଲିପ୍ତ ହୋଇଯାଏ, ସେ କ୍ରୋଧୀ, ରକ୍ତ କର୍କଟ, ଅଳସୁଆ, ଦରିଦ୍ରତା, ଶ୍ୱାସରୁଦ୍ଧ ପରି ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁ ସ୍ତ୍ରୀ ତାର ପତିବ୍ରତା ଧର୍ମ ପାଳନ କରିନଥାଏ, ସେ ଅସହନୀୟ ଜ୍ୟୋତିହୀନତା ବିକାରରେ ଗ୍ରସ୍ତ ହୋଇଯାଏ। ପୁନଶ୍ଚ ଅର୍ଜୁନ ପଚାରୁଛନ୍ତି, ହେ ମଧୁସୂଦନ, କୃପା କରି ଗୁରୁ ଦୀକ୍ଷା ବିଷୟରେ ମଧ୍ୟ କିଛି କୁହନ୍ତୁ। ମୋତେ ଗୁରୁ ମହିମା ବିଷୟରେ କିଛି ଜାଣିବାର ଅଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମର ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ କଲ୍ୟାଣକାରୀ ଅଟେ। ତୁମେ ଧନ୍ୟ ଅଟ ଆଉ ଧନ୍ୟ ତୁମର ଜନନୀ। ହେ ପାର୍ଥ, ବ୍ରହ୍ମଚାରୀ ଏବଂ ସଂଯମୀ ପୁରୁଷ ଯିଏ ଈଶ୍ୱରଙ୍କ ଭକ୍ତି ଆଉ ପରୋପକାରରେ ଲାଗିଥାଏ, ତାଙ୍କୁ ହିଁ ଗୁରୁ କରିବା ଆବଶ୍ୟକ। ଗୁରୁଙ୍କ ମାଧ୍ୟମରେ ହିଁ ଈଶ୍ୱରଙ୍କର ପ୍ରାପ୍ତି ହୋଇଥାଏ। ତେଣୁ ନିଜର ଗୁରୁଙ୍କ ଦେଖାଶୁଣାରେ ହିଁ ମୋର ପୂଜା କରିବା ଉଚିତ। ଗୁରୁଙ୍କୁ ଅନାଦର କରୁଥିବା ମନୁଷ୍ୟ କେବେ ହେଲେ ଈଶ୍ୱର ପ୍ରାପ୍ତ କରିପାରିନଥାଏ। ସେ ଆଜୀବନ ମୃତ୍ୟୁଲୋକରେ ବୁଲୁଥାଏ। ଏମିତି ବ୍ୟକ୍ତିର ମୁଖ ମଧ୍ୟ ଦେଖିବା ଉଚିତ ନୁହେଁ। ଗୁରୁ କୃପାରୁ ବିମୁଖ ହୋଇଥିବା ପ୍ରାଣୀର ମୁଖ ଦେଖିବା ମଧ୍ୟ ପାପ ଅଟେ। ହେ ଅର୍ଜୁନ, ସାରା ସଂସାରର ଗୁରୁ ଜଗନ୍ନାଥ ଅଟନ୍ତି। ବିଦ୍ୟାର ଗୁରୁ କାଶୀ, ଚାରି ବର୍ଣ୍ଣଙ୍କର ଗୁରୁ ବ୍ରାହ୍ମଣ, ଆଉ ବ୍ରାହ୍ମଣଙ୍କର ଗୁରୁ ସନ୍ନ୍ୟାସୀ ଅଟନ୍ତି। ସନ୍ନ୍ୟାସୀ ତାଙ୍କୁ କୁହାଯାଏ ଯିଏ ସବୁକିଛି ତ୍ୟାଗ କରି ମୋ ଠାରେ ସମାହିତ ହୋଇଥାନ୍ତି। ଯିଏ ଗୁରୁଙ୍କର ଭକ୍ତ ଅଟନ୍ତି, ସିଏ ମୋର ମଧ୍ୟ ଭକ୍ତ ଅଟନ୍ତି। ଯିଏ ଗୁରୁଙ୍କ ଠାରୁ ବିମୁଖ ହୋଇଥାନ୍ତି, ସିଏ ଚଣ୍ଡାଳ ସମାନ ହୋଇଥାନ୍ତି। ଯେଉଁ ସ୍ଥାନରେ ମଦର ଭଣ୍ଡାର ଭରି ରହିଥାଏ, ସେହି ସ୍ଥାନରେ ଗଙ୍ଗାଜଳ ମଧ୍ୟ ଅପବିତ୍ର ହୋଇଯାଇଥାଏ। ଠିକ୍ ସେହିପରି ଗୁରୁଙ୍କ ପ୍ରତି ବିମୁଖ ହୋଇଥିବା ବ୍ୟକ୍ତିର ଭଜନ ମଧ୍ୟ ଅପବିତ୍ର ହୋଇଥାଏ। ତାର ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ହେ କୌନ୍ତେୟ, ଗୁରୁ ଦୀକ୍ଷା ବିନା ପ୍ରାଣୀର ଉଦ୍ଧାର ଅସମ୍ଭବ ଅଟେ। ଯିଏ ଗୁରୁଙ୍କର ସେବା କରିଥାଏ, ତାଙ୍କୁ ଅନେକ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳିଥାଏ। ହେ ଅର୍ଜୁନ, ଯେଉଁ ପ୍ରାଣୀ ଗର୍ଭଗୀତାର ଏହି ସମ୍ବାଦକୁ ପଢ଼ିବେ ଆଉ ଶୁଣିବେ, ସେ ନିଶ୍ଚିତ ଭାବରେ ଗର୍ଭ ଦୁଃଖରୁ ବଞ୍ଚିବେ। ସେ ନର୍କର 84 ଲକ୍ଷ ଯୋନି ଚକ୍ରରୁ ମୁକ୍ତ ହୋଇଯିବେ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ନିଃସୃତ ଏହି ପ୍ରସଙ୍ଗକୁ ଅର୍ଜୁନ ବହୁତ ଧ୍ୟାନର ସହିତ ଶୁଣିଲେ। ଏହି କାରଣରୁ ଏହି ପାଠର ନାମ ଗର୍ଭଗୀତା ଅଟେ। ଏହି ପ୍ରସଙ୍ଗକୁ ପଢ଼ିବା ଆଉ ଶୁଣିବା ଦ୍ୱାରା ବ୍ୟକ୍ତିକୁ ପୁଣ୍ୟର ଫଳ ମିଳିଥାଏ ତଥା ସେହି ବ୍ୟକ୍ତି ଉପରେ ସର୍ବଦା ଭଗବାନଙ୍କର କୃପା ବର୍ଷା ହୋଇଥାଏ। ତାର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଏହି ଜନ୍ମ ତଥା ପୂର୍ବ ଜନ୍ମରେ କରିଥିବା ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଗର୍ଭଗୀତାର ପାଠ କରିବା ଏବଂ ଶୁଣିବା ଦ୍ୱାରା ଗର୍ଭବତୀ ମହିଳାଙ୍କର ବହୁତ ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ଗର୍ଭଗୀତାର ପାଠ ନିଶ୍ଚୟ କରିବା ଆବଶ୍ୟକ। ଏହାଦ୍ୱାରା ତାଙ୍କ ସନ୍ତାନ ଭଲ ବିଚାର ଏବଂ ଭଲ ସଂସ୍କାରୀ ମଧ୍ୟ ହେବେ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଗର୍ଭଗୀତାର ଏହି ଅଦ୍ଭୁତ ବର୍ଣ୍ଣନା ବହୁତ ପସନ୍ଦ ଆସିଥିବ। ଆପଣ ଏ ସମ୍ବାଦକୁ ମଧ୍ୟ ସମସ୍ତଙ୍କୁ ଶୁଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟଜନ ତଥା ବନ୍ଧୁମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରିବେ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।